କ'ଣ କରିବୁ ଆମେ ଯାହା ବି ଝୁପୁଡ଼ିଆରେ ପାଲ ଟାଙ୍ଗି ରହିବୁ ଆଉ ଉପାୟ କ'ଣ ମରିଲେ ମରିବୁ ବଞ୍ଚିଲେ ବଞ୍ଚିବୁ। ସରକାର କ'ଣ ସାହାଯ୍ୟ କରିଛନ୍ତି? ଆମେ ତ ଏମିତି ହଜାର ଥର ଦୌଡ଼ି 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 ନିରବ ହେଇକିରି ଅଛୁ। ବାତ୍ୟା ଆସିଲେ ଆମେ କ'ଣ କରିବୁ ଆଜ୍ଞା? ଆମର ତ ଘର ଦ୍ୱାର ନାହିଁ, ସବୁ ଭାଗି ଯାଇଛି, ଆମେ ତ ପାଲକୁଡ଼ିଆରେ ରହିଛୁ। ଫନି ପୀଡ଼ିତ ଆଜି ବି ଦୁର୍ଦ୍ଦିନରେ ୟଶ ବଢ଼ାଇଲା ପୁରୀବାସୀଙ୍କ ଚିନ୍ତା। ଫାଇଲିନ୍ ଗଲା, ଫନି ଗଲା, ହେଲେ ପକ୍କା ଘର ଖଣ୍ଡେ ଏବେ ବି ସ୍ୱପ୍ନ। ପିପିଲି ନାଲିଅଣାବାସୀ ହୋଇଛନ୍ତି ପ୍ରତାରିତ। 2 ବର୍ଷ ତଳେ ଏଇ ମେ ମାସରେ ଫନି ସବୁ ଛାରଖାର କରିଦେଲା, ମାଟିରେ ମିଶିଗଲା ଚାଳ ଛପର ଘର। 24 ମାସ ପରେ ବି ସମାନ ଚିତ୍ର, ମୁଣ୍ଡ ଉପରେ ନାହିଁ ପକ୍କା ଘର। ଏମିତି ଚାଲିଛି ତେଲ ଲୁଣର ସଂସାର। ୟଶ ଏବେ ପୁଣି ନିଦ ହଜେଇ ଦେଇଛି। ସରପଞ୍ଚ ପାଖକୁ ଦୌଡ଼ିଲେ ସରପଞ୍ଚ ନୁଚୁଛି, ତାପରେ ବ୍ଲକ ଗଲା ବେଳକୁ ବ୍ଲକରେ ଯେତିକି 2-3 ଥର ଦେଲୁ, ବ୍ଲକରେ କେହି ନ ଶୁଣିଲେ ବାଧ୍ୟ କି ଚିଫ୍ ମିନିଷ୍ଟର ପାଖକୁ ବାଧ୍ୟ କି ରେଜିଷ୍ଟ୍ରି କଲୁ ଚିଠି, ସେମାନେ କିଛି ଶୁଣିବାର ନାହିଁ। ଦେଇଛୁ ତାର ବି କପି ଆମ୍ବାର ଅଛି, ରେଜିଷ୍ଟ୍ରି କପି ରଖିଛୁ। ଯାହାର ଗଛ ନାହିଁ ପାଇଲେ, ଆମର ଗଛ ଭାଙ୍ଗିଗଲା, ଘର ଭାଙ୍ଗିଗଲା, ଯେଉଁ ନାର ଖାର ମୁଁ ଏଇନା ଖଣ୍ଡେ କୁଡ଼ିଆ କରିକିରି ଗୁହାର ମଝିରେ ଅଛି, ଚାରିପାଖ ଯାକ ଗୁହାର ମୁଟ ନରା, ରହିପାରୁନି ଖାଇପାରୁନି। ଆଜ୍ଞା ଏଠି ବାତ୍ୟାସ୍ଥଳୀ ନାହିଁ, ସ୍କୁଲ ଘର, ସ୍କୁଲ ଘର ଭିତରେ ରହିଲେ ଏଇନେ COVID-19ରେ ଏଇନେ ଯେଉଁମାନେ ରହିବେ ସବୁ, ଏପଟେ ବାତ୍ୟାରେ ମରିବୁ, ସେପଟେ ସ୍କୁଲ ଘରେ ରହିଲେ ବି ମରିବୁ, କାରଣ କାହାଠି କରୋନା ଅଛି କ'ଣ ଅଛି ଏଗୁଡ଼ାକ କିଛି ଜାଣି ହେବନି। 4-4 ଥର ଫଟୋ ଉଠାଇଲେ, ଛିଡ଼ା କଲେ, ଫଟୋ ଉଠାଇକି ନେଲେ, କହିଲେ ତୁମର ସବୁ ଇନ୍ଦିରା ଆବାସ ମିଳିବ, ଯାହା ମିଳିବ, କିନ୍ତୁ ଆମେ 12-14 ଜଣ ପରିବାର କିଛି ନାହିଁ। 10 ହଜାର ମୋତେ ମିଳିଥିଲା, ମିଳିଲା ପରେ ବର୍ତ୍ତମାନ 10 ହଜାର ମୁଁ ଉଠାଇଲି, ତା'ପରେ 85 ହଜାର ଆସିଲା, 85 ହଜାର ଆସିଲା ପରେ ତୋର ମାସେ ବ୍ରେକ୍ ହେଇକି ଟଙ୍କାର ବ୍ୟାଙ୍କରେ ରହିଲା। ମୋ ଟାଇମ୍ ରହିଲି, ତା'ପରେ କହିଲି ତୁ ବିଜେଡ଼ିରେ ମିଶି, ବ୍ଲଡ୍ ଆଜ୍ଞା ଦେଲି, ବ୍ଲଡ୍ ଦେଇକି ବର୍ତ୍ତମାନ ବିଜେଡ଼ିରେ ମିଶିଲି, ଟଙ୍କା ପଇସା ମୋତେ କିଛି ମିଳିଲାନି। ଘର ଭଙ୍ଗା ଟଙ୍କା ଖାଲି ପିପିଲି ନୁହେଁ, ପୁରୀ ଜିଲ୍ଲାର ସମୁଦ୍ରକୂଳିଆ ଅଞ୍ଚଳରେ ସମାନ ଦୃଶ୍ୟ। ଗୋପ ଅସ୍ତରଙ୍ଗ କାକଟପୁର ସତ୍ୟବାଦୀ, ଫନିରେ ଭାଙ୍ଗି ଯାଇଥିବା କଚ୍ଚା ଘର ପକ୍କା ହୋଇପାରିନି, ମିଳିଛି କେବଳ ପ୍ରତିଶ୍ରୁତି, ଆଶଙ୍କାରେ ବିତୁଛି ଜୀବନ। ଏମାନେ କ'ଣ ଯୋଗ୍ୟ ହିତାଧିକାରୀ ନୁହନ୍ତି, ନା ଦଳୀୟ ଆଧାରରେ ଦିଆଯାଉଛି ଘର? 2 ବର୍ଷ ବିତିଲା ଖନି ବାତ୍ୟା ଠାରୁ ଆମେ କୌଣସି ସହାୟତା ଆମେ କିଛି ପାଇନୁ, ତାପରେ କାଳିଆ ଯୋଜନା ପଇସା ନାହିଁ କି ମୁଦି ପଇସା ବି ନାହିଁ। 2 ବର୍ଷ ପରେ ସରକାରଙ୍କର ସହାୟତା ଆମର କିଛି ନାହିଁ, କାଳିଆ ଯୋଜନା ପାଇଲୁନୁ, ଆବାସ ଯୋଜନା ପାଇଲୁନି, ଘର ପାଇଲୁନି, କିଛି ନାହିଁ। ଆମର ପିଲାଙ୍କୁ ନେଇକି କେଉଁଠି ରଖିବୁ, କ'ଣ କରିବୁ, ଆଉ କେଉଁଠି ରହିବୁ? ଏଇ ପାଲକୁଡ଼ିଆରେ ରହିବୁ, ଆଉ ଏଇଠି ମଲେ ରହିବୁ, ଏଇଠି ଯାହା ହେଲେ ବି ରହିବୁ, ଆଉ ଭଗବାନଙ୍କ ହାତରେ କଥା ଆଉ। ଫନି ଓ ଫାଇଲିନ୍ରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା ପୁରୀ ଜିଲ୍ଲାରେ, 1,80,000ରୁ ଅଧିକ ଘର ଭାଙ୍ଗି ଯାଇଥିଲା। ଫନିକୁ 2 ବର୍ଷ ବିତିଲାଣି, ହେଲେ ବର୍ତ୍ତମାନ ସୁଦ୍ଧା ବି ଘର ପାଇଲେନି ଯୋଗ୍ୟ ହିତାଧିକାରୀ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।